ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବହୁତ ପିଲାଙ୍କ ରିକ୍ୱେଷ୍ଟ ଥିଲା କି ସାର୍ ରଚନା ପତ୍ର ଲିଖନ କେମିତି ଲେଖିବା, ମାର୍କସ ଆସୁନି ଭଲ ତ ପରୀକ୍ଷାରେ ଲେଖି ହେଉନି, ଲିଟରେଚର ପେପର ଗୁଡ଼ା କେମିତି ଲେଖିବା ଟିକେ ଆଇଡିଆ ଦିଅନ୍ତୁ। ଡେଫିନେଟଲି ମୁଁ ଚେଷ୍ଟା କରୁଛି କିଛି ଆଇଡିଆ ଦେବା ପାଇଁ, ତ ଯଦି ଆପଣଙ୍କ ଆଇଡିଆ ସହିତ ଏଇ ଆଇଡିଆ ମିଶେଇକି ଲେଖିବେ ମେ ବି ଚାନ୍ସେସ୍ ଅଛି କିଛି ଭଲ ସ୍କୋର ଆସିପାରିବ। ଆସନ୍ତୁ ଯିବା। ଓକେ, ହାଉ ଟୁ ସ୍କୋର ଦ ଗୁଡ୍ ମାର୍କସ ଇନ୍ ଦ ଏକ୍ଜାମ୍, ପରୀକ୍ଷାରେ କେମିତି ଭଲ ମାର୍କସ ରଖିବେ, ଇନ୍ ଦ ସେନ୍ସ ମୁଁ କହୁଛି ଯେ ଏସ୍ ଏ ଠିକ୍ ଥାଏ, ରଚନା କଥା ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, ବହୁତ ପିଲାଙ୍କର କନସେପ୍ଟ ଇଏ ଥାଏ କି ଆମେ ଖାତା ଯେତେ ପୁରେଇବା ସେତେ ମାର୍କସ ମିଳିବ। ମୁଁ ଅନେଷ୍ଟଲି କହୁଛି, ଯେଉଁ ବି ଏକ୍ଜାମ୍ ହେଉ ନା କାହିଁକି, ଯେଉଁ ବି ଟିଚର୍ସ ଇଭାଲ୍ୟୁଏସନ୍ ମାର୍କସ ଦେଖନ୍ତୁ ନା କାହିଁକି, କେହି ସେମିତି ୱିଦାଉଟ୍ ଦେଖିବାରେ ଆପଣ, ହଁ ମେ ବି ବାଇ ଚାନ୍ସ କେଉଁଠି କ'ଣ ଆଖି ପଡ଼ିନି ଅଲଗା କଥା ଖସି ଯାଇଛନ୍ତି, ବଟ୍ ତା ମାନେ ନୁହେଁ ଯେ କୌଣସି ବି ଲେକ୍ଚର ବିନା ଦେଖାରେ ଆପଣଙ୍କୁ ମାର୍କସ ଦେଇଦିଏ, ବିଲକୁଲ ନୁହଁ। ଯଦି ଏଇଟା ଭାବିଛନ୍ତି ମନରୁ କାଢ଼ି ଦିଅନ୍ତୁ। ଆପଣ ଯାହା ବି ପ୍ରତ୍ୟେକ କମା ଫୁଲ୍ ଷ୍ଟପ୍ ଦିଅନ୍ତି, ଟିଚରମାନେ ସବୁ ଦେଖନ୍ତି, ପ୍ରତ୍ୟେକ ଖାତାକୁ ସେମାନେ ଭିଭିଡ୍ଲି ଦେଖନ୍ତି। ଏମିତି ତ ବେଳେବେଳେ ହୁଏ ଗୋଟେ ଗୋଟେ ଖାତାକୁ ଥରେ ଦୁଇଥର ତିନିଥର ପର୍ଯ୍ୟନ୍ତ ବି ଦେଖାଯାଏ ରିଭାଲ୍ୟୁଏସନ୍ ଯେତେବେଳେ ହୁଏ। ତେଣୁ ବିଲକୁଲ ଭାବନ୍ତୁନି କି ପେଜ୍ ଫୁଲ୍ କରିଦେଲେ ମାର୍କସ ମିଳିଯିବ, ବିଲକୁଲ ସେଇଟା ନୁହେଁ। ଓକେ, ହଁ ରଚନା କିଛି ଜିନିଷ ଆପଣ ରିଲାକ୍ସେସନ୍ ହେଇକି ଲେଖିପାରିବେ, ହେଲା ଆପଣଙ୍କ ରୁମ୍ ବଢ଼ିଯିବ, ରୁମ୍ ବଢ଼ିଯିବ ଇନ୍ ଦ ସେନ୍ସ କ'ଣ, ଆପଣଙ୍କ ଲେଖା ଟିକେ କେଉଁଠି ବଢ଼ିବୁଡ଼ା ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ତା ମାନେ ନୁହେଁ ଆପଣ ଅଜବ କଥା ଲେଖିଦେଲେ ବି ମାର୍କସ ମିଳିଯିବ, ନା ବିଲକୁଲ ନୁହଁ। ସେଠି ରେଡ୍ ଆପଣଙ୍କର ସାଇନ୍ ମିଳିବ, ସରି ରେଡ୍ ଗୋଲେଇ ମିଳିବ। ଓକେ, ବାକି ଜିନିଷର କ'ଣ ଇଏ କନସେପ୍ଟ ହେଲା, ଆପଣ ଯାହା ବି ଲେଖନ୍ତୁ ଭାବିକି ଲେଖନ୍ତୁ। ସେକେଣ୍ଡ କନସେପ୍ଟ ମୁଁ କହିଦେବାକୁ ଚାହୁଁଛି, ଆପଣଙ୍କର ଫାର୍ଷ୍ଟ ଦେଖିଦିଅନ୍ତୁ କେତେ ୱାର୍ଡ଼ରେ ଲେଖିବାର ଅଛି, 100 ୱାର୍ଡ଼ କି 500 ୱାର୍ଡ଼ କି 1000 ୱାର୍ଡ଼, କେତେ ମାର୍କସ କେତେ ୱାର୍ଡ଼, ସେହି ଅନୁସାରେ ଆପଣ ଘରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। କାହିଁକିନା ମନେକର ମୋର 500 ୱାର୍ଡ଼ ଗୋଟେ ପେଜ୍ ହେଉଛି, ସେ ଅନୁସାରେ 1000 ୱାର୍ଡ଼ ମାନେ 200 ପେଜ୍ ହେଉଛି, ଏକ୍ଜାମ୍ପଲ୍ ଦେଉଛି ଗୋଟେ କଥା, ଠିକ୍ ଅଛି। ତ ସେହି ଅନୁସାରେ ମୋତେ ଆଉ ତା ମାନେ ନୁହେଁ ଯେ ମୁଁ ପରୀକ୍ଷାରେ ଗଣିକି ଲେଖିବି 1, 100 ୱାର୍ଡ଼ ହେଲା କି ନାହିଁ, 200 ୱାର୍ଡ଼ ହେଲେ ନା, ଏମିତି ଲେଖନ୍ତିନି। ପେଜ୍ ଅନୁସାରେ, କାହିଁକିନା ଆପଣଙ୍କ ହ୍ୟାଣ୍ଡ ରାଇଟିଂ କ'ଣ ଅଛି, କେତେ ୱାର୍ଡ଼ ଭିତରେ ଆପଣଙ୍କ ଗୋଟେ ପେଜ୍ ଫିଲ୍ଅପ୍ ହେଉଛି, ପ୍ରାକ୍ଟିସ୍ କଲେ ସେ ଅନୁସାରେ ଏକ୍ଜାମ୍ରେ ଆପଣଙ୍କୁ ଆଉ ଗଣିବାକୁ କିଛି ପଡ଼ିବନି। ଯାହା ମୁଁ ଗୋଟେ ପେଜ୍ ଲେଖିଲେ ମୋର 300 ୱାର୍ଡ଼ ହେଇଥିବ, ଏକ୍ଜାମ୍ପଲ୍ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଅନୁସାରେ ଯେ ଅନୁସାରେ। ସେକେଣ୍ଡ କଥା, ଆହୁରି ପିଲାଙ୍କର ଡାଉଟ୍ ଥିଲା କିଛି କ'ଣ କି ସାର୍ କେଉଁ ଟାଇମ୍ରେ ଲେଖିବା ଏଇଟା ଏସେଟା କି ଫାର୍ଷ୍ଟ ଟୁ ଲାଷ୍ଟରେ। ଶୁଣନ୍ତୁ, ମୁଁ ପର୍ସନାଲ୍ ଏକ୍ସପିରିଏନ୍ସ କଥା କହୁଛି, ତ ଲାଷ୍ଟ ଆଡ଼ି ଟିକେ ଲେଖିଲେ ଭଲ, କାହିଁକି ନା ମାଇଣ୍ଡ ରିଲାକ୍ସେସନ୍ ଥାଏ ଟିକେ, ତ ଆପଣ ଭାବିପାରନ୍ତି ଟିକେ, କାହିଁକିନା ଏସେ ପାଇଁ ଟିକେ ମନ ରିଲାକ୍ସ ଦରକାର, କାହିଁକିନା କଥା ଦୁଇପଦ ଭାବିଲେ ହିଁ ଅଧିକା ମାର୍କସ ମିଳେ, ଠିକ୍ କଥା ସେଇଟା ହେଲା, ବଟ୍ ଅନ୍ନେସେସରୀ କଥା ନୁହେଁ, ରଚନା ଭିତରେ ହିଁ କଥା ଲେଖିବା ଦରକାର। ଓକେ, ତ ଲାଷ୍ଟ ଆଡ଼ୁ ଲେଖିଲେ ହିଁ ବେଟର ପଡ଼େ, ଯଦି ଆପଣ ଭାବୁଛନ୍ତି ଫାର୍ଷ୍ଟ ଲେଖିଲେ ବି କିଛି ସେମିତି ମାନେ ପ୍ରୋବ୍ଲେମ୍ ହେଇଯିବନି, ଲେଖିପାରିବେ, ବଟ୍ ଲାଷ୍ଟ ଆଡ଼ି ଲେଖିଲେ ମୁଁ ଭାବୁଛି ବେଟର। ଓକେ, ଦେନ୍ ଫାର୍ଷ୍ଟ ଆପଣ ଇଣ୍ଟ୍ରୋଡକ୍ସନ୍ ଯାଆନ୍ତୁ। ଏମିତି ନାହିଁ ଯେ କିଛି ଗୋଟେ ରଚନା ପଡ଼ିଛି, ମନେକର ଆପଣ ଇଣ୍ଡିଆନ୍ ଇକୋନୋମି ଭିତରେ ଭାରତର ଅର୍ଥନୀତି ପଡ଼ିଛି, ତ ଆପଣ ଡାଇରେକ୍ଟ କ'ଣ ଗୋଟେ ଲେଖିଚାଲେ ଅର୍ଥନୀତି କ'ଣ, କେତେ ପରସେଣ୍ଟ ଗ୍ରୋଥ୍ ହେଇଛି, କ'ଣ ନା, ଫାର୍ଷ୍ଟ ଅର୍ଥନୀତି କାହାକୁ କୁହାଯାଏ, ଅର୍ଥନୀତି କେବେ ଷ୍ଟାର୍ଟ ହେଇଥିଲା, କ'ଣ କ'ଣ ହେଇଛି ଅର୍ଥନୀତିରେ, ଯେଉଁଟା ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଯେଉଁଟାକି ଷ୍ଟାର୍ଟିଂ କ'ଣ ଜିନିଷ କ'ଣ, ଅର୍ଥନୀତି କ'ଣ, ଠିକ୍ ଅଛି। ମନେକର ଆତ୍ମକାହାଣୀ ଗୋଟେ ଗାଈରେ ପଡ଼ିଲା, ସେ ଗାଈ କ'ଣ ଫାର୍ଷ୍ଟ ଆମେ ଲେଖିବାକୁ ପଡ଼ିବ, ତାପରେ ଆମେ ଧୀରେ ଧୀରେ ଯିବା। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍, ତାପରେ ବିଫୋର୍ ବଡି, ବଡି ପୂର୍ବରୁ ଆମେ ଆଭାସ ଦେବା ଦରକାର କି ଯିଏ ଇଭାଲ୍ୟୁଏସନ୍ କରୁଛି କି ମୋର ଏଇ ଜିନିଷରେ ବଡିର ଷ୍ଟାର୍ଟ ହେବ, ତା ପୂର୍ବରୁ ଗୋଟେ ଲାଇନ୍ ଦୁଇ ଲାଇନ୍ ପାଞ୍ଚ ଲାଇନ୍ ଲେଖିବାକୁ ପଡ଼ିବ। ଦେନ୍ ବଡି, ବଡିରେ ଆପଣ ଯାହା ବି ଚାହୁଁଛନ୍ତି ବଡି ପାର୍ଟରେ ହିଁ ଲେଖିବେ, ରଚନା ସତରେ ଆକ୍ଚୁଆଲି ଯିଏଟା ସେଇଟା ବଡି ପାର୍ଟରେ ହିଁ ଲେଖା ହେବ। ଓକେ, ବିଫୋର୍ କନ୍କ୍ଲୁଜନ୍, ବଡି ଡାଇରେକ୍ଟ ଲେଖିଦେଲେ ତାପରେ ସାଙ୍ଗେ ସାଙ୍ଗେ କନ୍କ୍ଲୁଜନ୍ କରିଦେବେ ନା, କନ୍କ୍ଲୁଜନ୍ ପୂର୍ବରୁ ବି ବଡିରେ ଯାହା ଲେଖିଲେ ତାକୁ ସୁହେଇଲା ଭଳିଆ କଥା କିଛି କନ୍କ୍ଲୁଜନ୍ ପୂର୍ବରୁ ହିଁ ରହିବ, ସେଇଟା ବିଫୋର୍ କନ୍କ୍ଲୁଜନ୍। ତାପରେ କନ୍କ୍ଲୁଜନ୍ ଲେଖିବେ, ଦେଖନ୍ତୁ କନ୍କ୍ଲୁଜନ୍ରେ ଆପଣ କିଛି ଅନ୍ନେସେସରୀ ଯେଉଁଟାକି ୟୁନୋ କଣ୍ଟ୍ରୋଭର୍ସିଆଲ୍ ଜିନିଷ ସେଥିରେ ଦେବେ ନାହିଁ, ବିଲକୁଲ ସେ ଜିନିଷ ନେବନି, ତ ଠିକ୍ ଠାକ୍ ଜିନିଷକୁ ଆପଣ କନ୍କ୍ଲୁଜନ୍ ଲେଖିବା ପାଇଁ ଚେଷ୍ଟା କରିବେ। ଓକେ, ଯାହା ବହିର ପଢ଼ିଥିଲେ କିମ୍ବା ଯାହା ରାଇଟର୍ସ ମାନଙ୍କର ଲେଖା ଅଛି ତାକୁ ଦେବେ, ତା ସହିତ ବି ଆପଣ ନିଜର ଆଇଡିଆ, ଥଟ୍ ବା କରେଣ୍ଟ ଆଫେୟାର୍ସ ବର୍ତ୍ତମାନ ସମୟରେ କ'ଣ ଚାଲିଛି ସେ ଜିନିଷକୁ ମିଶାଇ ପାରିଲେ ଭଲ, କୌଣସି ଅସୁବିଧା ନାହିଁ, ବଟ୍ ଦେଖି ଚାହିଁ ସେ ଜିନିଷକୁ ଏଡ୍ କରିବେ। ଯଦି ନିଜ ଆଡ଼ୁ କରୁଛନ୍ତି ସେତିକି କନ୍ଫିଡେନ୍ସ ଥିବା ଦରକାର, ଯଦି କନ୍ଫିଡେନ୍ସ ନାହାନ୍ତି ତ ଆପଣ ରାଇଟର୍ କ'ଣ କହିଛନ୍ତି, ବୁକ୍ସ କ'ଣ କହିଛି, ସେଇ ଜିନିଷକୁ ଆଲୋ କରିଦେବେ। ବଟ୍ ମୁଁ ତଥାପି କହୁଛି ନିଜ ଆଇଡିଆ ଲେଖନ୍ତୁ, ଏସେରେ ନିଜ ଆଇଡିଆ କିଛି ଦେଖନ୍ତୁ, ସେଇଟା ବି ପଜିଟିଭ୍ ଜିନିଷ ହୁଏ, ଚେଷ୍ଟା କରନ୍ତୁ ସବୁ ଜିନିଷକୁ ଆନାଲିସିସ୍ କରିକି ଲେଖିବା ପାଇଁ ବେଷ୍ଟ ଜିନିଷ ହେବ। ତ ମୁଁ ଭାବୁଛି ଏଇ ଜିନିଷ ଫଲୋ କରିବେ। ଓକେ, ଯଦି ଠିକ୍ ଠାକ୍ ଲାଗିଛି କିମ୍ବା କେଉଁଟା ବୁଝି ହେଉନି ତ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆଉ ଏଇ ରିଲେଟେଡ୍ କଥା କିଛି ଭିଡ଼ିଓ ଚାହାନ୍ତି ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓ ଆଣିବି। ଠିକ୍ ଅଛି, ରଖୁଛି, ନମସ୍କାର।